ସାଙ୍ଗମାନେ ଦେଖନ୍ତୁ ଫେସ୍ ୱାଶ୍ ପୁରା ରେଡି। हेलो हाय नमस्कार साଙ୍ଗमाने वेलकम टू माय न्यू ब्लॉग। साଙ୍ଗमाने आज आपन ପାଇଁ ଗୋଟେ ବହୁତ ବଡ଼ ଜିନିଷ ନେଇକି ଆସିଛି। ଆଉ ସେ ଜିନିଷଟା ହେଲା କି ନିମ୍ ଫେସ୍ ୱାଶ୍। ଆଉ ଆପଣମାନେ ତ ଜାଣିଛନ୍ତି ଆଜିକାଲି ସମସ୍ତେ ଫେସ୍ ୱାଶ୍ ବ୍ୟବହାର କରୁଛନ୍ତି ଓ ବି ବଜାରରୁ କିଣିକି ବ୍ୟବହାର କରୁଛନ୍ତି, ଯୋଉଟା କି ଆମ ଫେସ୍ ପାଇଁ ବହୁତ ଖରାପ। ତ ସେଥିରେ କ'ଣ ନାଇଁ କ'ଣ ମିଶୁଛି, କେତେ କ'ଣ ମାନେ କେମିକାଲ କ'ଣ କେମିକାଲ ମିଶେଇକି ମାନେ ତିଆରି ହଉଛି, ଯୋଉଟା କି ଆମ ସ୍କିନ୍ ପାଇଁ ବି ଖରାପ, ଆମ ଫେସ୍ ପାଇଁ ବି ଖରାପ। ତ ସାଙ୍ଗମାନେ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ପିଓର ଖାଣ୍ଟି ନିମ ପତ୍ରରେ ଫେସ୍ ୱାଶ୍ ବନେଇକି ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ସାଙ୍ଗମାନେ ନିମ ପତ୍ରକୁ ଆଉ ଏଲୋଭେରା ଜୁସ୍ ଖଣ୍ଡେ ବି ଏଥିରେ ଲାଗିବ। ତ ସବୁ ଧୋଇ ଧାଇକି ପରିଷ୍କାର କରି ନେଇକି ଆସି ରଖିଛି। ଖାଲି ଏତିକିରେ ହବନି ସାଙ୍ଗମାନେ, ଏଥିରେ ଆହୁରି କ'ଣ ପଡ଼ିବ। ତ ଆପଣମାନେ ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ, ତ ସବୁ କିଛି ଜାଣିପାରିବେ, ଶିଖି ପାରିବେ। ତ ଆମକୁ ଫେସ୍ ୱାଶ୍ କରିବା ପୂର୍ବରୁ ଆମକୁ ପ୍ରଥମେ ଆସିକି ଆର ଜୁସ୍ ବାହାର କରିବାକୁ ପଡ଼ିବ। ଜୁସ୍ ବାହାର କରିବାକୁ ହେଲେ ଗୋଟେ ପରିଷ୍କାର କପଡ଼ା ଦରକାର। ଗ୍ରାଇଣ୍ଡର ଧୋଇକି ଦେଇଦେଲି। ଏବେ ଚାଲନ୍ତୁ ଏକୁ ଚିପୁଡ଼ିବା ଭଲସେ। ଆଉ ହଉନି ଚିପୁଡ଼ି, ଏତିକି ଜୁସ୍ ହେଲା। ସାଙ୍ଗମାନେ ନିମ ଜୁସ୍ ତ ବାହାର କରିଦେଲେ, ଖାଲି ତ ନିମ ଜୁସ୍ରେ ହେଇଯିବନି ନା ଫେସ୍ ୱାଶ୍। ତ ଏଥିରେ ଆଉ ସବୁ କ'ଣ ମିଶିବ ମୁଁ ଆପଣମାନଙ୍କୁ ଦେଖାଉଛି। ସେଥିରେ ଗୋଟେ ସାବୁନ ନିହାତି ଦରକାର। ମୁଁ ଗୋଟେ ସିନ୍ଥଲ ସାବୁନ ନେଇଛି, ଆପଣମାନେ ଯେକୌଣସି ସାବୁନ ନେଇପାରିବେ, ସେମିତି କିଛି ମାନେ ନାହିଁ। ତ ଘରେ ଆମର ସିନ୍ଥଲ ସାବୁନ ଥିଲା, ତ ମୁଁ ଏଇଟା ନେଇଗଲି। ଏଇଟା ପୁରାଟା ଲାଗିବନି, ଏଇଟା ଗୋଟେ 10 ଟଙ୍କିଆ ସାବୁନ, ଏଇଟା ହାଫ୍ ଲାଗିବ ୟାର। ତ ଭିଟାମିନ୍ ଇ କ୍ୟାପସୁଲ ବି ଲାଗିବ, ଗୋଲାପ ଜଳ ବି ଲାଗିବ। ତ ଏଇ ସାବୁନଟା କେମିତି ଏଥିରେ ମିଶିବ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଜାଣିବେ। ଏଇଭଳିଆ ସାବୁନ ନା, ଏଥିରୁ ଆମର ଏତିକି ବଡ଼ ନବା, ହାଫରୁ ଟିକେ ଅଧିକା ଆଉ। ଏଇଟା ରଖିଦବା ବଡ଼ ଖଣ୍ଡଟା, ଏଇ ଛୋଟିଆ ଖଣ୍ଡଟା ଦେବିନି। ଦେଖିବେ ଏଡ଼ିକିଟେ ନା କେତେ ହେଇଯିବ ଏଇଗୁଡ଼ାକ। ଦେଖନ୍ତୁ ସାଙ୍ଗମାନେ ବଢ଼ିଆ ହେଇଗଲା। ବଢ଼ିଆ ବାସ୍ନା ହଉଛି ସାବୁନଟା, ବହୁତ ସୁନ୍ଦର ବାସ୍ନା ଅଛି। ସାଙ୍ଗମାନେ ଭାବୁଛି ଏତିକି ନେଇଗଲେ ହେଇଯିବ, କାହିଁକି ନା ଏତେ ହେଲାଣି ଦେଖନ୍ତୁ। କାହିଁକି ନା ଆମର ନିମ ଜୁସ୍ ଟା କମ୍ ନା, ତ ସେଥିପାଇଁ ଭାବୁଛି ଏତିକି ଥାଉ। ଏତିକି ଆମର ଜୁସ୍। ତ ଏଇଟା ରଖିଦଉଛି, ବହୁତ ହେଇଯିବ ମତେ ଲାଗୁଛି, କାହିଁକି ନା ଜୁସ୍ ତ ଅଳ୍ପ ନା। ସବୁ ଢାଳି ଦଉଛି ସାଙ୍ଗମାନେ ଦେଖନ୍ତୁ। ଦେଖିବା ଦରକାର ପଡ଼ିଲେ ନହେଲେ ଆଉଥରେ ସେଟାକୁ କରିବି। ମତେ ଲାଗୁଛି ହେଇଯିବ।
ଗୋଟେ ଭିଟାମିନ୍ କ୍ୟାप्ସୁल ଦେଇଦବା, ଗୋଟେ ଖାଲି ଦେଇଦବା। ଭିଟାମିନ୍ କ୍ୟାପ୍ସୁଲ ତ ସ୍କିନ୍ ପାଇଁ ବହୁତ ଭଲ, ଚୁଟି ପାଇଁ ବି ବ୍ୟବହାର ହୁଏ। ଆଉ ଟିକେ ଦେଇଦବା ଗୋଲାପ ଜଳ, ଟିକେ ମାନେ 2 ଚାମଚ ଭଳିଆ ଆଉ। ଗୋଲାପ ଜଳ ବି ତ ଆମ ଫେସ୍ ପାଇଁ ବହୁତ ଭଲ। 1 ଚାମଚ, 2 ଚାମଚ। ଏବେ ୟାକୁ ଭଲ ସେ ମିଶେଇବାକୁ ପଡିବ ଆମକୁ। ଯେତେବେଳେ ଜଲ୍ଦି ମେଲ୍ଟ ହଉନି, ୟାକୁ ଗୋଟେ କାମ କରିବା ସାଙ୍ଗମାନେ ଚାଲନ୍ତୁ। ସାଙ୍ଗମାନେ ଏଇ ସାବୁନଟା ଆହୁରି ମିଶିନି ଭଲସେ, ତ ୟାକୁ ମିଶେଇବାକୁ ହେଲେ ଆମକୁ ଟିକେ ଗ୍ୟାସରେ ଟିକେ ଉଷୁମ କରିଦେଲେ ଏଇଟା ପୁରା ମେଲ୍ଟ ହେଇଯିବ। ତ ଏବେ ଚାଲନ୍ତୁ ଆମେ ଟିକେ ୟାକୁ ଗ୍ୟାସରେ ଟିକେ ଉଷୁମ କରିଦବା, ପୁରା ଫେସ୍ ୱାଶ ହେଇଯିବ ଇଏ ପୁରା ହେଇନି ଏବେ। ତାକୁ ଟିକେ ଚାଲନ୍ତୁ ଉଷୁମ ପାଣିରେ ବସେଇକି ୟାକୁ ଟିକେ ଘାଣ୍ଟି ଦବା, ସେ ହେଇଯିବ। ତ ରେଡି ହେଇଯିବ ଆମ ଫେସ୍ ୱାଶ। ମାନେ ପାଣି ତାତି ଗଲାଣି, ଜଷ୍ଟ ଟିକେ ଏଥିରେ ବସେଇକିରି ଦେଖନ୍ତୁ ଫେସ୍ ୱାଶ ପୁରା ରେଡି ହେଇଗଲା ପୁରା। ହେଇଗଲା ନିମ୍ ଫେସ୍ ୱାଶ। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ମୁହଁରେ ଲଗେଇକି କେମିତି କ'ଣ ଫେଣ ହେଉଛି, କେମିତି ଯେମିତି ଫେସ୍ ୱାଶ ଭଳିଆ ହୋଇଛି କି ନାହିଁ ଆପଣ ମୋତେ ଟିକେ ଦେଖନ୍ତୁ, ଦେଖିଲେ ସିନା ଜାଣିବେ। ପୁରା ମୁଣ୍ଡା ଭଳିଆ ହେଇଗଲା। ମୁଣ୍ଡା ହବନି ଯେ, କାହିଁକି କହିଲେ ଏଇଟା ମାନେ ନିମ ପତ୍ରର ଜୁସ୍ଟା ପଡ଼ିଥାଏ, ପୁରା ମୁଣ୍ଡା ହବନି, ଏମିତି ମୁଣ୍ଡା ଭଳିଆ ରହିବ ଆଉ। ତ ଚାଲନ୍ତୁ ୟାକୁ ମୁହଁରେ ଲଗେଇକି ଦେଖିବା କେମିତି ଠିକ୍ ଠାକ୍ ଅଛି କି ନାହିଁ। ବଢ଼ିଆ ବାସ୍ନା ହେଉଛି। ସାଙ୍ଗମାନେ ଫେସ୍ ୱାଶ ତ ହେଇଗଲା, ଆପଣମାନେ ଦେଖିଲେ। ଆଉ ତାକୁ ମୁଁ ନିଜେ ମୁହଁରେ ଲଗେଇକି ଆପଣମାନଙ୍କୁ ଦେଖେଇଲି, ଆପଣମାନେ ବି ଦେଖିଲେ। ଯେମିତି ମାନେ ଦୋକାନରେ ମିଳୁଥିବା ଫେସ୍ ୱାଶ ଯୋଉ ଭଳିଆ ଫେଣ ଯେମିତି ହୁଏ, ସେଇଭଳିଆ ଏଇଟା ବି ସବୁ ଠିକ୍ ଠାକ୍ ସେମିତି ହେଲା। ତ ଆଜିକାର ଭିଡ଼ିଓ ଏଇଠି ରଖୁଛି। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ମୋ ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦେବେ, ଆଉ ଭିଡ଼ିଓକୁ ସେୟାର କରିଦେବେ। ମୋ ଭିଡ଼ିଓରେ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ହଉ ସେମାନେ ରହିଲେ, ଦେଖା ହବା ଗୋଟେ ସୁନ୍ଦର ଭିଡ଼ିଓରେ। ତ ରହିଲି, ନମସ୍କାର, ଓମ୍ ସାଇରାମ, ଟାଟା, ବାଏ ବାଏ।